ନମସ୍କାର। ଆଜି ହେଉଛି 8 ଅଗଷ୍ଟ 2024। ଯେମିତି ସମସ୍ତେ ଜାଣିଛନ୍ତି, 2024 ମସିହା ହେଉଛି ଶନିଙ୍କର ମସିହା। କାହିଁକି ନା 2024, 4 2 6 2 8 ହେଲା। 8 ତାରିଖ 8, ଅଗଷ୍ଟ ମାନେ 8, 2024 ମାନେ ହିଁ 8। ତେଣୁକରି 8 8 8, ଏ ଟୋଟାଲି ହେଉଛି ଶନିଙ୍କର ଦିନ ଆଜି ଦିନ। ତେଣୁ ଶନି ଦିନରେ ଯଦି ଆମେ ଠିକ୍ କର୍ମ କରିଛନ୍ତି, ଯଦି ଆମେ କାହାର ଅନିଷ୍ଟ କରିନାହାନ୍ତି, ତେବେ ଆଜି ଦିନରେ ରାତି 8ଟା ସମୟରେ ଯଦି ଶନିଙ୍କର ମନ୍ତ୍ର ଜପ କରୁଛନ୍ତି, ଓମ୍ ସମ୍ ଶନିଶ୍ଚରାୟ ନମ 8 ଥର ବା 108 ଥର ଯଦି କରୁଛନ୍ତି, ତେବେ ନିଶ୍ଚିତ ରୂପେ ଶନି ଗ୍ରହଙ୍କର ଆପଣଙ୍କ ଉପରେ କୃପା ଆସିବ, ଘରେ ସୁଖ ସମୃଦ୍ଧି ବୃଦ୍ଧି ଆସିବ। ଏହା ମୋର ଅନୁଭୂତି। ବାକି ଏଇ 8ଟା ସମୟରେ ଆପଣ 8 ଥର ହନୁମାନ ଚାଳିଶା କରନ୍ତୁ, ଘରର ସବୁ ଦିଗରୁ ସୁଖ ସମୃଦ୍ଧି ବୃଦ୍ଧି ଆସିବ। ତାପରେ ସୀତାରାମଙ୍କ ନାଁ ଜପ କରିବେ, 8 ମାଳା ହେଉ, 8 ଥର ହେଉ। 8 ଥର କିନ୍ତୁ ହନୁମାନ ଚାଳିଶା ଆପଣ କରିବାକୁ ପଡ଼ିବ। ଶନିଙ୍କର ମନ୍ତ୍ର 8 ଥର ହେଉ, 108 ଥର ହେଉ ଜପ କରନ୍ତୁ, ନିଶ୍ଚିତ ରୂପେ ମାନ ସମ୍ମାନ ବୃଦ୍ଧି ପାଇବ ଆପଣଙ୍କର। ମନେ ରଖନ୍ତୁ, ଶନି କାହାର ବିଶେଷ ଭଲ ଫଳ ଦେବ, କେଉଁ ରାଶିମାନଙ୍କ ଦେବ? ଯାହାର ବୃଷ ରାଶି, ଯାହାର ମିଥୁନ ରାଶି, ଯାହାର କନ୍ୟା ରାଶି, ଯାହାର ତୁଳା ରାଶି, ଯାହାର ମକର ରାଶି, ଯାହାର କୁମ୍ଭ ରାଶି ବା ଏଇ ରାଶି କିମ୍ବା ଏଇ ଲଗ୍ନମାନଙ୍କର ନିଶ୍ଚିତ ରୂପେ ଶନି ଗ୍ରହ ଶୁଭ ଫଳ ଦେବେ। ଭବିଷ୍ୟତ ଉନ୍ନତି ଆସିବ, ଆପଣଙ୍କର ଶନିଙ୍କ କୃପା ପ୍ରାପ୍ତି ହେବ। କର୍ମ ଠିକ୍ ରଖନ୍ତୁ, ଶନି ନ୍ୟାୟର ଦେବତା, ଲାଇଫରେ ଉନ୍ନତି ହେଇଯିବ, ଧନ ସମ୍ମାନ ପାଇବେ, ଗ୍ରୋଥ୍ ହେବେ, ଯଦି ଆପଣ ସଚୋଟ ବା ଠିକ୍ ରାସ୍ତାରେ ଅଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।